କାଲି ରାତିରେ ହଠାତ୍ କିନି ହାତଟା ମୋର ଭାରି ବିନ୍ଧି ପଡ଼ିଲା। ସେଥିପାଇଁ ଧନକୁ କହିଲି ସେ ଟିକେ ମୋର ସେବା କରିଦେଲା। ସକାଳୁ ଗରା ଧରି ବାହାରି ଗଲି ମୁଁ ପାଣି ଆଣିବା ପାଇଁ। ଟିକେ ଟିକେ କାମ କରୁଛି କାହିଁକି ନା ମୁଁ ବଡ଼ ପିଲା ହେଇଗଲି। ତାପରେ ଆସି ଟିକେ ହାପି ହାପି ବିସ୍କୁଟ ଖାଇ ଦେଇଥିଲି। ମୁଣ୍ଡ ଧୋଇବା ପାଇଁ ମୁଣ୍ଡରେ ଆଲୋଭେରା ଟିକେ ମାରି ଦେଇଥିଲି। ତାପରେ ଗୋଟେ ଖସା ଲଡୁ ଖାଇ ଦେଇଥିଲି। ସାଙ୍ଗମାନେ ଜାଣିଛନ୍ତି ନା ଖସା ଲଡୁକୁ ରାଶି ଲଡୁ ମଧ୍ୟ କୁହାଯାଏ। ତାପରେ ମୁଣ୍ଡ ଧୋଇ ଆସିଲା ପରେ ଟିକେ କୋବି ବଡ଼ିଟେ ଖାଇ ଦେଇଥିଲି କାଳେ ଥଣ୍ଡା ଧରିବ ବୋଲିକି। ତାପରେ ଲଞ୍ଚଟା କରିଥିଲି। ସାଙ୍ଗମାନେ ଆମର ଆଜି ପୋଟଳ ତରକାରୀ ହେଇଥିଲା। ଆପଣମାନେ ପୋଟଳ ଖାଇଲେନି କି ନାହିଁ? କାଳେ କିଏ ଖସା ଲଡୁ ଖାଇଦେବ ବୋଲି ଜୋରିଟାଙ୍କ ଧରିକି ଖାଇ ପକେଇଲି। ତାପରେ ମୋର ଅଙ୍ଗୁର ଉପରେ ଆଖିଟା ପଡ଼ିଥିଲା। ଧୋଇ ଧୁଆକି ନେଇ ଆସିଲି। ପ୍ରଥମେ ଟେଷ୍ଟ କରିଥିଲି ତାପରେ ସମସ୍ତଙ୍କୁ ଦେଇକି କଂସାଟା ନିଜେ ମାଡ଼ି ବସିଥିଲି। ଚାଲନ୍ତୁ ସାଙ୍ଗମାନେ ଆଜି ରୋଷେଇ କ୍ଲାସଟେ କରିବା। ପ୍ରଥମେ କଡ଼େଇରେ ଟିକେ ପାଣି ଦେଇଦେବେ, ସେଥିରେ ଟିକେ ଚିନି ପକେଇଦେବେ। ତାପରେ ମଇଦାକୁ ଗୋଳେଇ ସେଥିରେ ଜନ୍ତି ଦେବେ। ପ୍ରସ୍ତୁତି ହବ ଆମର କାକେରା। କିଛି ସମୟ ଜନ୍ତିଲା ପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଆଉ ପୁର ପାଇଁ ମୁଁ ଏଠି ୟୁଜ କରିଛି ଛେନା। ଆପଣମାନେ ଚାହିଁଲେ ନଡ଼ିଆ ମଧ୍ୟ ୟୁଜ କରିପାରିବେ। କେତେ ସମୟ ଅପେକ୍ଷା କଲେନି କେତେବେଳେ ହବ ଖାଇବି ବୋଲିକି। ତାପରେ ମୋ ବୋଉ କାକେରାରେ ପୁର ଦେଇଥିଲା। ତାପରେ ତେଲ ଗରମ କରି ମୁଁ ଛାଣି ଦେଇଥିଲି। ଲାଲ ଲାଲ କରି ବାହାର କରିଦେଇଥିଲି। ଦେଖୁଛନ୍ତି ତ ହେଇଗଲା ଆମର ଛତିଆ କାକେରା। ସାଙ୍ଗମାନେ ଆପଣମାନେ ଛତିଆ କାକେରା ଖାଇଛନ୍ତି ନା କମେଣ୍ଟ ନିଶ୍ଚୟ କହିବେ।